ପ୍ରିୟ ଦର୍ଶକ ବନ୍ଧୁ, ମଣିଷର କିପରି ଦାମ୍ପତ୍ୟ ସୁଖ ବଳବତ ହେବ, ସେଇ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ସବୁଠାରୁ ଉତ୍ତମ, ସେ ବିଷୟରେ ଆସନ୍ତୁ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାରରେ ସବୁ ସୁଖ ଦାମ୍ପତ୍ୟ ସୁଖ। ଦାମ୍ପତ୍ୟ ସୁଖ ପାଖରେ ଧନ, ସମ୍ପଦ, ଐଶ୍ୱର୍ଯ୍ୟ, ବିଭବ ଏହା ସାମ୍ନାରେ ସବୁଗୁଡ଼ିକ ତୁଚ୍ଛ ଅଟେ। ଦାମ୍ପତ୍ୟ ପ୍ରେମ ଅକ୍ଷୁଣ୍ଣ ଥିଲେ ଅଭାବୀ ଜୀବନ ହେଲେ ମଧ୍ୟ ତାହା ସୁଖକର ହୁଏ। ଏହା ଅନ୍ୟଥା ବିଷତୁଲ୍ୟ ହୋଇଥାଏ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କିଛି ଅସୁବିଧା ଯଦି ଘଟୁଥାଏ, ଆସନ୍ତୁ ତାର ପ୍ରତିକାର ବିଷୟରେ ଆମେ କିଛି ଜାଣିବା। ପ୍ରତିଦିନ ଏହି ଉପାୟ କରିବେ। ପ୍ରତିଦିନ ବାଲ୍ଟିର ଅଧ ବାଲ୍ଟିଏ ପାଣି ଆଣିବେ। ପାଣି ଆଣି ସେଥିରେ କିଛି ଲୁଣ ପକାନ୍ତୁ। ଲୁଣ ପକାଇ ସେଇ ଲୁଣ ମିଶା ପାଣିରେ ଆପଣ ଘରଟିକୁ ପୋଛନ୍ତୁ। ଆପଣ ଦେଖନ୍ତୁ, କିଛି ଦିନ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି ସୁଖମୟ ଘଟୁଛି। ପଲଙ୍କରେ ଦୁଇଟି ଗଦି ପକାଇବେ ନାହିଁ, କେବଳ ଗୋଟିଏ ଗଦି ପକାଇ ଆପଣ ଶୁଅନ୍ତୁ। ଯଦି ଦୁଇଟି ଗଦି ପକାଇବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ଦେହ ସୃଷ୍ଟି ହେବ। ଏହା ଛଡ଼ା ଦାମ୍ପତ୍ୟ ଜୀବନ ମଧ୍ୟ ବିଚ୍ଛେଦ ହୋଇପାରେ। କାଠ ପଲଙ୍କରେ ଶୟନ କରନ୍ତୁ କିମ୍ବା କାଠ ଖଟରେ ଶୟନ କରନ୍ତୁ। ଏହା କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଶୟନ କକ୍ଷରେ ଦର୍ପଣ, ଡ୍ରେସିଂ ଟେବୁଲ କେବେ ରଖିବେ ନାହିଁ। ରଖିଲେ ଆପଣଙ୍କ ଦାମ୍ପତ୍ୟ ଜୀବନର ଏହା ବ୍ୟାଘାତ ସୃଷ୍ଟି କରିପାରେ। ଶୟନ କକ୍ଷରେ କବାଟ ଏବଂ ଝରକା ଯେପରି ଭିତର ପଟରୁ ଖୋଲି ହେଉଥିବ ବା ଦେଇ ହେଉଥିବ, ଏଥିପ୍ରତି ଆପଣ ସତର୍କ ଦୃଷ୍ଟି ରଖନ୍ତୁ। ଆପଣଙ୍କର ଶୟନ କକ୍ଷରେ କାଚର କବାଟ କିମ୍ବା କାଚର ଝରକା ଲଗାନ୍ତୁ ନାହିଁ। ଏହା ବିଶେଷ ଅଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଶୟନ କକ୍ଷରେ ସମସ୍ତ ଶୃଙ୍ଗାର ସାମଗ୍ରୀର ଚିତ୍ରଟିଏ ରଖନ୍ତୁ। ଦେଖନ୍ତୁ କିପରି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଘଟି ଚାଲୁଥିବ। ଆପଣଙ୍କର ଶୟନ କକ୍ଷରେ ପଙ୍ଖା ଘୁରିଲା ବେଳେ ଯଦି ଜୋର ଶବ୍ଦ କରୁଥାଏ, ଯଥାଶୀଘ୍ର ତାକୁ ସଜାଡ଼ି ଦିଅନ୍ତୁ। ଏହାକୁ ଅଣଦେଖା କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟରେ ନାନା ପ୍ରକାର କ୍ଷତି ଘଟେଇବ, ବିଚ୍ଛେଦ ସୃଷ୍ଟି କରିବ, ମନାନ୍ତର ସୃଷ୍ଟି କରିବ, ଅଯଥା କଳହ ଦାମ୍ପତ୍ୟ ଜୀବନ ଭିତରେ ଘଟିଥାଏ। ଆପଣଙ୍କର ଶୟନ କକ୍ଷରେ କୌଣସି ଦେବତା ଦେବୀଙ୍କର ଫଟୋ ଚିତ୍ର କଦାପି ରଖନ୍ତୁ ନାହିଁ। ରଖିଲେ ଏହା ଅମଙ୍ଗଳର ସୂଚନା ଘଟିଥାଏ। ଶୟନ କକ୍ଷରେ କାନ୍ଦୁଥିବା ଶିଶୁମାନଙ୍କର ଫଟୋ ଚିତ୍ର ରଖନ୍ତୁ ନାହିଁ। ଏହା ଯଦି ରଖନ୍ତି, ଓଲଟା ଫଳ ପ୍ରଦାନ କରିଥାଏ। କକ୍ଷରେ ଛୋଟ ଶିଶୁମାନଙ୍କର ଆକର୍ଷଣୀୟ ଫଟୋ ବା ଚିତ୍ର ଟାଙ୍ଗନ୍ତୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ।